जय श्री कृष्ण। ଯଶୋଦା ମାଙ୍କର ଅଭିମାନ। କୃଷ୍ଣ ଯେତେବେଳେ ତାଙ୍କୁ ବୁଝେଇକି ମଧୁବନ ଯିବେ ବୋଲି କହୁଛନ୍ତି କଂସ ମାମୁଁର ଡକରାରେ, ସେତେବେଳେ ଯଶୋଦାଙ୍କ ଆଖିରେ ଲୁହ ରହୁନି। ସେ କାନ୍ଦି କାନ୍ଦି କେତେ ନିବେଦନ କରୁଛନ୍ତି, କେତେ ବୁଝଉଛନ୍ତି। ସେଇ ବାତ୍ସଲ୍ୟ ପ୍ରେମର ଏକ ଅଂଶ ମୁଁ ଆଜି କବିତା ମାଧ୍ୟମରେ ପ୍ରକାଶ କରିବାକୁ ଯାଉଛି। ଆସନ୍ତୁ ଶୁଣିବା ମା ଯଶୋଦା। ଯଶୋଦା ବୋଲନ୍ତି ଆରେ ମୋର ଘନ ଶ୍ୟାମ, ତୁ ଗଲେ ମଧୁଭୁବନ, କେମିତି କାଟିବି ଦିନ ମୋ କଳା ବଦନ। ତୋର ମୁଖ ଚାହିଁ ଚାହିଁ ରାତି ଦିନ କାଟେ ମୁହିଁ, ଲହୁଣୀ ଖୋଇବା ପାଇଁ ଦଧି ମନ୍ଥୁ ଥାଏ ଯାଇ, ଜଣା ପଡ଼େନି ରାତି ଦିନ ଆରେ ମୋର ଘନ ଶ୍ୟାମ। ତୁ ଗଲେ ଯମୁନା କୂଳ, ଉଛୁର ହୋଇଲେ ବେଳ, ଦେଖି ଦେଖି ତୋର ବାଟ ମନ ମୋହୁଏ ଉଚାଟ, ବାତୁଳି ପ୍ରାୟ ହୁଏ ପରାଣ ଆରେ ମୋର ଶ୍ୟାମ ଘନ, ତୁ ଗଲେ ମଧୁଭୁବନ। ଚରାଇ ଗଲେ ରେ ଗାଈ ଦାଣ୍ଡକୁ ଥାଏ ଅନାଇ, ଚରାଇ ଗଲେ ରେ ଗାଈ ଦାଣ୍ଡକୁ ଥାଏ ଅନେଇ, ପିଣ୍ଡରେ ନଥାଏ ପ୍ରାଣ ଫେରିବା ବାଟକୁ ଚାହିଁ, ତୃଷ୍ଣାରେ ଚାତକ ପ୍ରାୟ ହୋଇ ଆରେ ମୋର ଘନ ଶ୍ୟାମ, କେମିତି କାଟିବି ଦିନ ମୋ କଳା ବଦନ। ଅଜଣା ରାଇ ଯେ ଯାଉ ପିଣ୍ଡରୁ ମୋ ପ୍ରାଣ ନେଉ, ଅଜଣା ରାଇ ଯେ ଯାଉ ପିଣ୍ଡରେ ମୋ ପ୍ରାଣ ନେଉ, ଯେତେ ମନା କଲେ ଜମା ମାନୁ ତ ନାହୁଁ, ବୁଝିକି ପାରୁନୁ କଂସର ଚତୁରପଣ ଆରେ ମୋର ଘନ ଶ୍ୟାମ, ତୁ ଗଲେ ମଧୁଭୁବନ, କେମିତି କାଟିବି ଦିନ। ତୋ ଲାଗି ଘର ମୋର ସରଗଠୁ ବଳି, ତୋ ଲାଗି ଘର ମୋର ସରଗଠୁ ବଳି, ତୁହି ପୂର୍ଣ୍ଣିମା ଚାନ୍ଦ ମୁଁ ପରା ଚକୋରୀ, ରାତି ଦିନ ସାରା ଏକା ପରା ତୋ କଥା ଭାବଇ ଆରେ ମୋର ଘନ ଶ୍ୟାମ, ତୁ ଗଲେ ମଧୁଭୁବନ, କେମିତି କାଟିବି ଦିନ ଭାବଇ ମୁହିଁ। ତୁ ଖାଇଦେଲେ ପେଟ ମୋର ପୁରେ, ଶୋଇଲେ ନିଦଟି ଆସେ, ଆଖିରେ ତୋହର ଦୁନିଆକୁ ଦେଖେ, ସପନ ରାଇ ଯେ ଭାସେ, କୁଆଡ଼େ ଯିବୁରେ ଗଳା ମାଳି ମୋର, ମୁକୁଳ ଛାଡ଼ିକି ତୁହି ଆରେ ଘନ ଶ୍ୟାମ, କେମିତି କାଟିବି ଦିନ ଭାବଇ ମୁହିଁ। ବାତ୍ସଲ୍ୟ ପ୍ରେମଠୁ ବଡ଼ ନାହିଁ କିଛି ଆଉ, ନାହିଁ ତ ପାତର ଅନ୍ତର, ପ୍ରେମ ମମତାକୁ ପାଇବାକୁ ଟିକେ, ପ୍ରେମ ମମତାକୁ ପାଇବାକୁ ଟିକେ ଧରାକୁ ଓହ୍ଲାନ୍ତି ଈଶ୍ୱର। କାହ୍ନା ଓ ଯଶୋଦା ଏକ ବନ୍ଧା ଏକ ସୂତ୍ରେ, କାହ୍ନା ଓ ଯଶୋଦା ବନ୍ଧା ଏକ ସୂତ୍ରେ, ଯାହାର ତୁଳନା ନାହିଁ ଆରେ ଘନ ଶ୍ୟାମ ମୋ କଳା ବଦନ, ଆରେ ଘନ ଶ୍ୟାମ ମୋ କଳା ବଦନ, କେମିତି କାଟିବି ଦିନ ଭାବଇ ମୁହିଁ, କେମିତି କାଟିବି ଦିନ ଭାବଇ ମୁହିଁ।